ଉଠା ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଲାଇଟ୍ କଟ୍ ଅଫ୍, ଭୁବନେଶ୍ୱର ଅନ୍ଧାର, ଚାରିଆଡ଼େ ଗଛ ପଡ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ କ'ଣ କରିବା, ମୁଁ କହିଲି ମୋ ସାଥିରେ ଆସନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା ହେବେ। କେମିତି ଫୋନ୍ ଲାଇନ୍ ଯାଇଛି, ଫୋନ୍ ଲାଇନ୍ ଯାଉ, ତୁମେ ଆସ ମୋ ସାଥିରେ। ତାଙ୍କୁ ନେଇକି ଗଲି ଏ ଜି ଏମ୍ ଟି ଅଫିସ୍, ପି ଏମ୍ ଜି ଅଫିସ୍, ଡାଇରେକ୍ଟ ସେ ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେ। ଏମିତି ଏମିତି ଘଟଣା, ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ମହୋଦୟ, ରାଜସ୍ୱ ମନ୍ତ୍ରୀ ମହୋଦୟ, ତୁମେ ଜାଣିବା ଦରକାର, ଓଡ଼ିଶାର ସରକାରୀ କର୍ମଚାରୀମାନେ ଦକ୍ଷତାର ପରିଚୟ ଦେଇ ଆସିଛନ୍ତି ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ। ଆମେ 12-13ଟା ବାତ୍ୟାକୁ ଫେସ୍ କରିଛେ, 99 ମସିହା ବାତ୍ୟାକୁ ଆମେ ଫେସ୍ କରିଛେ, ଏବଂ ସେତେବେଳେ ଗିରିଧାରୀ ଗମାଙ୍ଗ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଭୁବନେଶ୍ୱର ଗଛ ଉପୁଡ଼ି ଯାଇଛି, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବହୁ ଲୋକ ଜୀବନ ମାନେ ହରେଇଛନ୍ତି, ମରିଛନ୍ତି, ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି, ଭାସି ଯାଇଛନ୍ତି ପଶୁ ପକ୍ଷୀ, ଭୟଙ୍କର ପରିସ୍ଥିତି ହୋଇଥିଲା ସେ ସମୟରେ। ଆମେ ତାକୁ, ମୁଁ ମିନିଷ୍ଟର ଥିଲି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ତାଙ୍କୁ ସକାଳୁ ଯାଇ ମୁଁ ଉଠାଇଲି, ଉଠ ମୁଖ୍ୟମନ୍ତ୍ରୀ, ଚାରିଆଡ଼େ ଲାଇଟ୍ କଟ୍ ଅଫ୍, ଭୁବନେଶ୍ୱର ଅନ୍ଧାର, ଚାରିଆଡ଼େ ଗଛ ପଡ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ କ'ଣ କରିବା, ମୁଁ କହିଲି ମୋ ସାଥିରେ ଆସନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା ହେବେ। କେମିତି ଫୋନ୍ ଲାଇନ୍ ଯାଇଛି, ମୁଁ କହିଲି ଫୋନ୍ ଲାଇନ୍ ଯାଉ, ତୁମେ ଆସ ମୋ ସାଥିରେ। ତାଙ୍କୁ ନେଇକି ଗଲି ଏ ଜି ଏମ୍ ଟି ଅଫିସ୍, ପି ଏମ୍ ଜି ଅଫିସ୍, ଡାଇରେକ୍ଟ ସେ ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେ। ଏମିତି ଏମିତି ଘଟଣା, ସବୁ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କଲେ, ଚାରିଆଡ଼େ ରିପୋର୍ଟ ଗଲା, ଚାରିଆଡ଼େ ଆସିଲା, କାମ ଆରମ୍ଭ ହେଲା, ଅପରେସନ୍ ସମସ୍ତେ ଲାଗି ପଡ଼ା। ଆମ ସଚିବାଳୟ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି, ଡିରେକ୍ଟରେଟ୍ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି। ଆମ କଲେକ୍ଟରେଟ୍, କଲେକ୍ଟର, ADM, SDO, ତହସିଲଦାର, BDO, RI, ଅଲ୍ ଏକ୍ସଟେନ୍ସନ୍ ଅଫିସର କର୍ମଚାରୀମାନେ, ଡାକ୍ତର, ଇଞ୍ଜିନିୟର ସମସ୍ତେ ଲାଗି ପଡ଼ିଲେ ମହାବାତ୍ୟାକୁ ମୁକାବିଲା କରିବା ପାଇଁ, ଏବଂ ଆମେ ସକ୍ସେସଫୁଲ୍ ହେଲୁ। ବଢ଼ିଆ ଅପରେସନ୍ ହେଲା, କଳିଙ୍ଗ ଷ୍ଟାଡିୟମ୍ ଆଣି ଖାଦ୍ୟ ସବୁ ଗଦେଇଲୁ, ପଲିଥିନ୍ ଟୁ ଖାଦ୍ୟ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କଲୁ। ସେ ଥିଲା 262 ବେଗରେ, ଆଜି ହବ ପବନ, ଆଜି ହବ ମାତ୍ର 100 ଭିତରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।